ମସଲା ଦିଆ ଗୋଟା ପୋଟଳ ଭଜା ଯେତିକ ସ୍ୱାଦିଷ୍ଟ ଲାଗିଥାଏ, କରିବାକୁ ବି ସେତିକ ସହଜ ହେଇଥାଏ। ଚାଲନ୍ତୁ, ଆଜି ମୁଁ କରିକି ଦେଖେଇବି ଗୋଟା ପୋଟଳ ମସଲା ଦିଆ ଭଜା। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟା ପୋଟଳ ମସଲା ଦିଆ ଭଜା କରିବା ପାଇଁ ମୁଁ ଏଇଠି 10ଟା ପୋଟଳ ଚୋପା ଛଡ଼େଇକି ନେଇଯାଇଛି, ଆଉ ପିଆଜ ଗୋଟେ ବଡ଼ ସାଇଜ୍ କାଟିକି ନେଇଯାଇଛି, ଆଉ ସୋରିଷ ଜିରାକୁ ବତୁରେଇ ଦେଇଛି, ଆଉ ରସୁଣ 10 କୋଲା ନେଇଯାଇଛି। ଚାଲନ୍ତୁ, ପ୍ରଥମେ ପୋଟଳର ମଝି ଅଂଶଟାକୁ କାଢ଼ିଦେବା, କାରଣ ଷ୍ଟଫିଂ ଦେବା ହେବ ମସଲାରେ। ତ ମଝି ଅଂଶଟାକୁ ପ୍ରଥମେ କାଢ଼ିଦେବା। ଏହିପରି ଭାବରେ ଟିକେ ଛୁରୀରେ କଟ୍ ଲଗେଇଦେବେ, ଟିକେ ଟିକେ ଅଧା ଅଧା କାଟି ଦେଇକି ତା ମଝି ପାର୍ଟଟାକୁ କାଢ଼ିଦେବେ। ମଞ୍ଜି ତକ ଯେତିକି ଅଛି ତାକୁ କାଢ଼ିଦେବେ। ଏହିପରି ଭାବରେ ଧୀରେ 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 କରିବେ, ନହେଲେ ପୁରା ପୋଟଳ ଦ୍ୱିଖଣ୍ଡ ହେଇଯିବ। ଆଉ ଦେଖନ୍ତୁ, ଭଲ ଭାବରେ ମୁଁ ସବୁ କାଢ଼ି ଦେଇଛି ମଝି ଜିନିଷ ଗୁଡ଼ାକ। ଏବେ ଚାଲନ୍ତୁ ମସଲାଟି ପ୍ରସ୍ତୁତ କରିବା। ପ୍ରଥମେ ପୋଟଳଟାକୁ ଭଲ ଭାବରେ ଭାଜିଦେବା। ତ ଗୋଟେ କଢ଼େଇ ବସେଇ ଦେଇଛି, ସେଥିରେ ଗରମ କରିଦେଇକି ତେଲ ପକାଇ ଦେଇଛି। ସୋରିଷ ତେଲରେ କରିଲେ ବହୁତ ଟେଷ୍ଟି ହେଇଥାଏ। ଆପଣ ସଦାବେଳେ ଯେତିକି ବି କରିବେ, ଚାହିଁବେ ଯେମିତି ସୋରିଷ ତେଲରେ କରିବେ ବୋଲି। ତ ସୋରିଷ ତେଲ ଗରମ ହେଇଗଲାଣି, ଏଠି ପୋଟଳ ସବୁ ମୁଁ ପକାଇ ଦେଇଛି। ଆକୁ ନାଲି ହେବା ଯାଏଁ ଭଲ ଭାବରେ କମ୍ ଆଞ୍ଚରେ ଭାଜିବେ, ଯେପରି ପୋଟଳ ନାଲି ହେବା ସହ ଭଲ ଭାବରେ ସିଝିଯିବ। ପୋଟଳଟାକୁ ସିଝିବା ପାଇଁ ଟିକେ ଲୁଣ ପକାଇଦେବେ। ଅଳ୍ପ ଟିକେ ଲୁଣ ଦେଇକି ପୋଟଳଟାକୁ ଭଲ ଭାବରେ ଭାଜିବେ। ଅଧା ଭଜା ହେଲା ପରେ ଲୁଣ ପକାଇବେ, ନହେଲେ ବହୁତ ପାଣି ଛାଡ଼ିବ, ତେଣୁ ପୋଟଳ ନାଲି ହେଇପାରିବନି। ଭଲ ଭାବରେ ପୋଟଳ ଭଜା ହେଉଥାଉ, ଏପଟେ ମୁଁ ମସଲା ପ୍ରସ୍ତୁତ କରିଦିଏ। ଜିରା, ରସୁଣ ଆଉ ସୋରିଷକୁ ଭଲ ଭାବରେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଦେଖନ୍ତୁ, ପୋଟଳ ଭଲ ଭାବରେ ଭଜା ହେଇଗଲାଣି। ଏବେ ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ସେଇ ତେଲରେ ଟିକେ ସୋରିଷ ଫୁଟେଇ ଦେବା। ଫୁଟେଇ ସାରିକି ସେଥିରେ ପିଆଜ ଆଉ ପୋଟଳ ଯେଉଁ ମଞ୍ଜି ବାହାରିଥିଲା ତାକୁ ପକେଇକି ଭଲ ଭାବରେ ଭାଜିବା। ପିଆଜ ଜଲ୍ଦି ନାଲି ହେଇଯାଉ ବୋଲି ସେଥିରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା, କାରଣ ପୋଟଳରେ ବି ଲୁଣ ପଡ଼ିଥିଲା। ତ ମସଲାରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଖି ଚାହିଁ ଦେବେ, ନହେଲେ ଲୁଣିଆ ହେଇଯିବ। ତ ଦେଖନ୍ତୁ, ମସଲା ଏଇଠି ବାଟି ଦେଇଥିଲି ସୋରିଷ, ଜିରା, ରସୁଣ ବଟାଟାକୁ ଏଇଠି ଦେଇ ଦେଇକି କମ୍ ଆଞ୍ଚରେ ଆକୁ କଷେଇବେ, କାରଣ ବେଶୀ ଆଞ୍ଚରେ କଷେଇଲେ ପୋଡ଼ିଯିବ ଆଉ ପିତା ବି ଲାଗିପାରେ। ତ ଏଇଠି ଦେଖନ୍ତୁ, ମସଲା ଟିକେ କଷେଇ ଆସିଲାଣି, ତ ମୁଁ ସେଠି ଲୁଣ, ହଳଦୀକୁ ଆଉ ଲଙ୍କାଗୁଣ୍ଡ ଦେଇଦେଇଛି। ଲୁଣ ତ ମୁଁ ଆଗରୁ ପକାଇ ଦେଇଥିଲି, ଆଉ ଟିକେ ଧନିଆ ପାଉଡ଼ର ପକାଇ ଦେଇଛି। ଆ ବ୍ୟତୀତ ଆଉ କିଛି ବି ମସଲା ଦିଆହେବନି। ଟିକେ ପାଣି ଦେଇକି ମସଲାକୁ ଏବେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଟିକେ କଷେଇ ହେଇ ଆସିଲାଣି। ଆଉ ଦେଖନ୍ତୁ, ଏଇଠି ଭଲ ଭାବରେ ପୁରା ମସଲା କଷେଇ ହେଇଗଲାଣି। କଢ଼େଇରେ ପୁରା ମସଲା ଛାଡ଼ିଗଲାଣି ଆଉ ତେଲ ବି ଛାଡ଼ିଦେଲାଣି। ଏମିତି ଗୋଲ ଭାବରେ ହେଇଗଲେ ଜାଣିବେ ଯେ ମସଲା କଷେଇ ହେଇଗଲାଣି। ଏବେ ତାକୁ କାଢ଼ିଦେବା, କାଢ଼ିକି ଷ୍ଟଫିଂ ଦେବା। ଚାଲନ୍ତୁ, ତ ମସଲା ଟିକେ ଗରମ ଅଛି, ତ ଥଣ୍ଡା ହେଇସାରିଲା ପରେ ହିଁ ଷ୍ଟଫିଂ ଦେବେ। ତ ଦେଖନ୍ତୁ, ମସଲା ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ମୁଁ ତାକୁ ଏବେ ଯେତିକି ପୋଟଳ ଅଛି ସେଇ ଭାବରେ ଡିଭାଇଡ଼ କରିକି ରଖିଦେବା, ନହେଲେ ମସଲା କମ୍ ବେଶୀ ହେଇଯିବ। ତ ମୁଁ ଏଇଠି 10ଟା ପୋଟଳକୁ 10ଟା ଗୁଳା କରିକି ଥୋଇ ଦେଇଛି, ଆଉ ଏବେ ଷ୍ଟଫିଂ ଦେଇଦେଇଛି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଷ୍ଟଫିଂ ଦେଇଦେବେ ଆଉ ଭଲ ଭାବରେ ବନ୍ଦ କରିବେ, ନହେଲେ ମସଲା ଗୁଡ଼ାକ ଭାଜିଲା ବେଳେ ବାହାରିଯିବ। ଆଉ ଦେଖନ୍ତୁ, ଭଲ ଭାବରେ ଷ୍ଟଫିଂ ଦିଆ ହେଇସାରିଲାଣି। ଏହିପରି ଭାବରେ ସବୁ ପୋଟଳର ଷ୍ଟଫିଂ ଦେଇଦିଏ ମୁଁ ଆଗ। ଷ୍ଟଫିଂ ଦିଆ ସରିଗଲାଣି। ଏବେ ସେଇ ତେଲରେ ଟିକେ ସୋରିଷ ତେଲ ପକାଇବେ, କାରଣ ପୋଟଳ ଛଣା ହେଇଥିଲା ଆଗରୁ। ତ ଏଇଠି ଷ୍ଟଫିଂ ଦେଇକି ପୁରା ସବୁ ଥୁଆ ହେଇଯାଇଛି। ଆଉ ଟିକେ ସୋରିଷ ତେଲ ପକାଇକି ସେଥିରେ ସବୁ ପୋଟଳ ତକ ପକାଇଦେବା, ଆଉ ଟିକେ ଅଳ୍ପ ସମୟ ଭାଜିଦେବା, କାରଣ ଏଇଟା ଥଣ୍ଡା ହେଇଯାଇଥାଏ, ଥଣ୍ଡା ଭଲ ଲାଗିବନି। ଗରମ ଗରମ ଭାତରେ ଗରମ ଗରମ ପୋଟଳ ମସଲା ଦିଆ ଭଜା ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଟିକେ ସମୟ ଭାଜି ଦେଇକି କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ ଆହୁରି ଟିକେ ନାଲି ହେଇଯାଇଛି ନା, ଦେଖିଲେ ବହୁତ ହି ସ୍ୱାଦ ଲାଗିଥାଏ। ଆଉ ଦେଖନ୍ତୁ, ମୁଁ ଏଇଠି ସର୍ଭ କରିଦେଉଛି। ଆକୁ ଗରମ ଗରମ ଭାତରେ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।